दुनियार सबु डिश गोटे पटे आउ देसी मटन कषार टेस्ट आउ गोटे पटे। आपण माने तो खासी मांस झोल हो कि मटन कषा हो कि मटन करमा बहुत थर खाइथिबे, किंतु थरे एई उपाय रे हांडी रे तयारी मटन कषा बनै खाइले ना सबु बेले कहिबे झोल न बनै एमिति कषा बनै खाइबाकू। गाँ स्टाइल रो सिक्रेट ट्विस्ट सह एई रेसिपीर स्वाद एते जबरदस्त हेबो जे आंगुठी चाटी चाटी खाइबे। आउ देखि पारुथिबे मटनटा एते सॉफ्ट होइछि जे बोन रु मांसटी आराम से अलग हो जाउची। एहीपरी सॉफ्ट आउ रसालिया मटन मसला पाइबा पई आजिर एई रेसिपी को शेष पर्यंत निश्चय देखंतु। मसलार सुंदर बास्ना, हांडीर अलग फ्लेवर एवं धीरे धीरे कषा होइतिबा मांसर स्वाद एही रेसिपी को आहुरी खास करिदेबो। थरे बनाई खाइले बारंबार एही स्टाइल ही मटन कषा बनैबाकू इच्छा करिवे। ताहले आउ डेरी न करी चालंतु बनैबा आजिर सुआदिया हांडी रे तयारी देसी खासी मांस कषा। तो नमस्कार, दीपांजलि स्नाक्सुतर चैनल को आपण मानकु अनेक अनेक स्वागत। मटन कषा बा मसला बनैबा पई मु एठी नेउची 1 केजी मटन। आपण निज हिसाब रे नेबे। ताकू प्रथमे भल भाबरे धोई सफा करि नबा। तापरे मटन को मैरिनेट करिया पई आमे सेथिरे दबा हाफ चमच हळदी आउ 2 बड़ चमच सोरिष तेल। एबे याकू भल भाबरे गोळे मैरिनेट करी साइड रे रखि दबा। ଏବେ ଆମେ ମଟନ କଷା ପାଇଁ କିଛି ଗୋଟା ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ନେଉଛି 2 ଖଣ୍ଡ ଛୋଟ ଡାଲଚିନି କାଠି, ଗୋଟେ ଚକ୍ର ଫୁଲ, 2ରୁ 3ଟି କଳା ଜିରା, 2ରୁ 3ଟି ଲବଙ୍ଗ ଓ 2ରୁ 3ଟି ଗୁଜୁରାତି ଆଉ ଗୋଟିଏ ଜାଇଫଳ। ଏବେ ମଟନ କଷା ପାଇଁ କିଛି ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି 4ଟି ବଡ଼ ସାଇଜର ପିଆଜ ନେଉଛି। ସେଥିରୁ 2ଟି ପିଆଜକୁ ବାଟି ମସଲା ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରିବା ଆଉ ବାକି 2ଟି ପିଆଜକୁ ସରୁ ସରୁ କରି କାଟି ରଖିବା। ଏହାକୁ ପରେ ତେଲରେ ଭାଜିବା, ଯାହାଦ୍ୱାରା ମଟନ କଷାର ଗ୍ରେଭି ଆହୁରି ଗାଢ଼ ଓ ସୁଆଦିଆ ହେବ। ପିଆଜକୁ ଏହିପରି ପତଲା ପତଲା କରି କାଟିଲେ ନା ଶୀଘ୍ର ଭାଜି ହେଇଯିବ, ଗ୍ରେଭିରେ ସମ୍ପୂର୍ଣ୍ଣ ମିଶିଯିବ। ମୁଁ ଯେଉଁପରି ଭାବରେ ଏଠି ପିଆଜକୁ ସରୁ ସରୁ କରି କାଟୁଛି, ଠିକ୍ ସେହିପରି ଭାବରେ ଆପଣମାନେ ମଧ୍ୟ ବାକି 2ଟି ପିଆଜକୁ କାଟି ରଖିବେ। ଗୋଟେ ବଟା ମସଲା ପାଇଁ ଆମେ ନେବା 10ରୁ 12ଟା ଶୁଖିଲା ଲଙ୍କା, 3ଟି ରସୁଣକୁ ଛଡ଼େଇକି ନେବା ଆଉ 50 ଗ୍ରାମର ଅଦା। ଏବେ ଏହି ବଟା ମସଲା ପ୍ରସ୍ତୁତ କରିବା ପାଇଁ ଗ୍ରାଇଣ୍ଡର ଜାରଟି ନେବା। ପ୍ରଥମେ ସେଥିରେ ଅଦା, ରସୁଣ ପାଖୁଡ଼ା, ଶୁଖିଲା ଲଙ୍କା ଆଉ ଗୋଟିଏ ଚାମଚ ଜିରା ଦେଇଦେବା। ଏହାକୁ ଅଳ୍ପ ପାଣି ଦେଇ ପ୍ରଥମେ ଭଲ ଭାବରେ ବାଟି ନେବା। ତାପରେ ସେହି ଜାରରେ ପୂର୍ବରୁ ରଖିଥିବା 2ଟି ପିଆଜ ପକାଇ ପୁଣି ଥରେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏକଦମ ସ୍ମୁଥ ଓ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ଚାଲନ୍ତୁ ଯିବା ଆମର କୁକିଂ ପ୍ରୋସେସକୁ। ପ୍ରଥମେ ଗ୍ୟାସ୍ କିମ୍ବା ଚୁଲିରେ ଗୋଟେ ହାଣ୍ଡି ବସାଇବା। ମୁଁ ଏଠି ପ୍ରେସର କୁକର ବ୍ୟବହାର କରୁନି, ସମ୍ପୂର୍ଣ୍ଣ ହାଣ୍ଡିରେ ଦେଶୀ ଷ୍ଟାଇଲରେ ବନାଉଛି। ପ୍ରାୟ 100 ଗ୍ରାମର ସୋରିଷ ତେଲ ଦେବା। ତେଲକୁ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବା। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଚିନି ଦେବା। ଏହି ଛୋଟ ଟିପ୍ସ ଦ୍ୱାରା ମସଲାର ରଙ୍ଗ ବହୁତ ସୁନ୍ଦର ଆଉ ରିଚ୍ ଆସିଥାଏ। ସେଥିରେ ଆଗରୁ ସଜାଡ଼ି ରଖିଥିବା ସବୁ ଗୋଟା ମସଲା ଦେଇଦେବା। ଗୋଟା ମସଲାକୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ତେଲରେ ହାଲକା ଭାବରେ ଭାଜି ନେବା, ଯାହାଦ୍ୱାରା ମସଲାର ସୁନ୍ଦର ବାସ୍ନା ତେଲରେ ଆସିବ। ତାପରେ ସେଥିରେ ସରୁ ସରୁ କରି କାଟି ରଖିଥିବା 2ଟି ପିଆଜକୁ ଦେଇଦେବା। ମିଡିୟମ ଫ୍ଲେମ୍ରେ ଲଗାତାର ଗୋଳାଇ ପିଆଜକୁ ଭାଜିବା। ପିଆଜର ରଙ୍ଗ ସମ୍ପୂର୍ଣ୍ଣ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ ପ୍ରାୟ 2 ମିନିଟ୍ ପରେ ପିଆଜ ତେଲରେ ଭଲ ଭାବରେ ଭାଜି ହୋଇଯାଇଛି ଆଉ ରଙ୍ଗ ମଧ୍ୟ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏବେ ସେଥିରେ ଆଗରୁ ବାଟି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଏବେ ଏହି ମସଲାକୁ ଭଲ ଭାବରେ ଲଗାତାର ଗୋଳାଇ ଗୋଳାଇ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେବା, ଯାହାକି ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ଲୁଣ। ଏବେ ସବୁକୁ ଭଲ ଭାବରେ ଗୋଳାଇ ପୁଣି ଥରେ ମିଡିୟମ ଫ୍ଲେମ୍ରେ ପ୍ରାୟ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଗୋଟେ କଥା ସବୁବେଳେ ମନେ ରଖିବେ, ମସଲା ଯେତେ ଭଲ ଭାବରେ କଷିବେ ନା ମଟନ କଷାର ସ୍ୱାଦ ସେତେ ଅଧିକ ଜବରଦସ୍ତ ଆସିବ। ଏହି ମସଲା କଷିବା ଅବସ୍ଥାରେ ଏହାର ସ୍ୱାଦକୁ ଆହୁରି ରିଚ୍ ଆଉ ଗ୍ରେଭିକୁ ଆହୁରି ଗାଢ଼ କରିବା ପାଇଁ ଏଥିରେ ମିଟ୍ ମସଲା ଆଡ଼୍ କରିବା। ମୁଁ ଏଠି ପ୍ରାୟ 2ଟି ବଡ଼ ଚାମଚ ମିଟ୍ ମସଲା ବ୍ୟବହାର କରୁଛି। ସବୁକୁ ଭଲ ଭାବରେ ଗୋଳାଇ ପ୍ରାୟ ଟୋଟାଲ 10ରୁ 12 ମିନିଟ୍ ଯାଏଁ କଷି ନେବା। ପ୍ରଥମେ 5 ମିନିଟ୍ ଯାଏଁ କଷିଥିଲେ, ତାପରେ ମସଲା, ଲୁଣ, ମିଟ୍ ମସଲା ଆଡ଼୍ କରି 6ରୁ 7 ମିନିଟ୍ ଆଉ ଥରେ କଷିଲେ। ତ ପ୍ରାୟ ଟୋଟାଲ 10ରୁ 12 ମିନିଟ୍ ଏହିଭଳି ଭାବରେ କଷିଲା ପରେ ମସଲାର ଟେକ୍ସଚର କେତେ ସୁନ୍ଦର ଆସିଯାଇଛି ଦେଖନ୍ତୁ। ମସଲାର ରଙ୍ଗ ମଧ୍ୟ ଗାଢ଼ ହୋଇ ଆସିଲାଣି, କଞ୍ଚା ବାସ୍ନା ମଧ୍ୟ ଚାଲିଗଲାଣି ଏବଂ ମସଲାରୁ ତେଲ ମଧ୍ୟ ଅଲଗା ହୋଇ ଛାଡ଼ିବା ଆରମ୍ଭ କଲାଣି। ତ ଏହି ଅବସ୍ଥାକୁ ହିଁ ଆମେ କହୁଛୁ ମସଲା ଭଲ ଭାବରେ କଷା ହୋଇ ଆସିଲାଣି।
ଏବେ ଆମେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଏଇ କଷା ମସଲାରେ ଦେଇଦେବା। ମଟନ ପକାଇବା ପରେ ସାଙ୍ଗେ ସାଙ୍ଗେ ଭଲ ଭାବରେ ମସଲା ସହ ଗୋଳାଇ ଦେବା, ଯାହାଦ୍ୱାରା ପ୍ରତ୍ୟେକ ମଟନ ପିସ୍ରେ ମସଲା ସମାନ ଭାବରେ ଲାଗିବ। ମଟନକୁ ମସଲା ସହ ଗୋଳେଇ ସାରିବା ପରେ ଢାଙ୍କଣା ଦେଇ ଢାଙ୍କିଦେବା ଆଉ ପୁରା ଲୋ ଫ୍ଲେମ୍ରେ 40 ମିନିଟ୍ ଯାଏଁ କଷିବା ବା ସିଝିବାକୁ ଛାଡ଼ିଦେବା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, କନଷ୍ଟାଣ୍ଟ 40 ମିନିଟ୍ ଯାଏଁ କେବେ ବି ଛାଡ଼ିଦେବେନି। ପ୍ରତି 10 ମିନିଟ୍ରେ ଥରେ ଏହିଭଳି ମଝିରେ ମଝିରେ ଗୋଳେଇ ଦେଉଥିବେ, ଯାହାଦ୍ୱାରା ମସଲା ହାଣ୍ଡିରେ ଲାଗିବନି କି ପୋଡ଼ିବନି। ଆଉ ସବୁଠାରୁ ଖାସ୍ କଥା ହେଉଛି, ଏହି ରେସିପିରେ ଅଲଗା ପାଣି ଦେବାର କୌଣସି ଆବଶ୍ୟକତା ନାହିଁ। ମଟନରୁ ବାହାରୁଥିବା ତେଲରେ ହିଁ ମଟନ ଧୀରେ ଧୀରେ ସିଝିବ। ଦେଖନ୍ତୁ ସାଙ୍ଗମାନେ, ପ୍ରାୟ 40ରୁ 45 ମିନିଟ୍ ଧରି ଢାଙ୍କଣା ଦେଇ ଧୀରେ ଧୀରେ କଷିବା ପରେ ମଟନ କେତେ ସୁନ୍ଦର ଭାବରେ କଷି ହେଇ ଆସିଲାଣି। ମନେ ରଖନ୍ତୁ, ଲୋ ଫ୍ଲେମ୍ରେ ହିଁ କଷିବେ ଆଉ ଟାଇମ୍ ଦେଖି ପ୍ରତି 10 ମିନିଟ୍ରେ ଥରେ ହିଁ ଗୋଳେଇବେ। ବାର ବାର ଢାଙ୍କଣା ଖୋଲି କେବେ ବି ଗୋଳେଇବେନି, ନହେଲେ ମଟନ ସିଝିବନି। ମଝିରେ ମଝିରେ ଆମେ ଗୋଳାଇ ଦେଉଥିବାରୁ ମସଲା ହାଣ୍ଡିର ତଳେ ଲାଗିନି କି ପୋଡ଼ି ନାହିଁ। ଧୀରେ ଧୀରେ ମଟନ ନିଜର ତେଲ ଛାଡ଼ି ସେଇ ତେଲ ଆଉ ମସଲାରେ ହିଁ କଷି କଷି ଏହିପରି ସୁନ୍ଦର ଟେକ୍ସଚରକୁ ଆସିଗଲାଣି। ଆଉ ଦେଖନ୍ତୁ, ଏଠି ଆମର ହାଣ୍ଡିରେ ତିଆରି ଦେଶୀ ମଟନ କଷା ଏକଦମ ପ୍ରସ୍ତୁତ ହୋଇଯାଇଛି। ଦେଖିପାରୁଥିବେ ମଟନ କଷାର ରଙ୍ଗ କେତେ ସୁନ୍ଦର ଗାଢ଼ ହୋଇଛି ଆଉ ମଟନ ଏତେ ସଫ୍ଟ ହୋଇଛି ଯେ ହାତରେ ଛଡ଼େଇଲେ ବୋନ୍ରୁ ଆରାମରେ ଛାଡ଼ି ଆସୁଛି। ଆଉ ଦେଖନ୍ତୁ, ଏଇ ମଟନ କଷା କେତେ ଜୁସି, ଗ୍ରେଭି ଆଉ ରିଚ୍ ଦେଖାଯାଉଛି। ମସଲା ପ୍ରତ୍ୟେକ ମଟନ ପିସ୍ରେ ଏକଦମ ସୁନ୍ଦର ଭାବରେ ଲାଗିଛି। ପ୍ରତ୍ୟେକ ବାଇଟ୍ରେ ଆପଣଙ୍କୁ ଏକଦମ ଦେଶୀ ଗାଁ ଷ୍ଟାଇଲର ଅସଲି ସ୍ୱାଦ ମିଳିବ। ସେଥିପାଇଁ ପ୍ରେସର କୁକରରେ ନ ବନାଇ ଥରେ ଏହି ଉପାୟରେ ହାଣ୍ଡିରେ ବନାଇ ଦେଖନ୍ତୁ। 100% ଗ୍ୟାରେଣ୍ଟି ଆଙ୍ଗୁଠି ଚାଟି ଚାଟି ଖାଇବେ। ଭିଡ଼ିଓରେ କହିଥିବା ସବୁ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରି ଏହି ଉପାୟରେ ବନେଇ ଖାଆନ୍ତୁ। ମଟନ କଷା କିପରି ଲାଗିଲା କମେଣ୍ଟ ସେକ୍ସନରେ ଆସି ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ସୁଆଦିଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।